ଚିନାବାଦାମ ଆମ ରାଜ୍ୟର ଏକ ମୁଖ୍ୟ ତୈଳବୀଜ ଫସଲ। ଅନୁକୂଳ ଜଳବାୟୁ, ମୃତ୍ତିକା ଯୋଗୁଁ ଆମ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଖରିଫ, ରବି ଓ ଗ୍ରୀଷ୍ମ ଋତୁରେ ଚାଷ କରାଯାଇଥାଏ। ମୁଖ୍ୟତଃ ଚିନାବାଦାମ ଫସଲ ଅନେକ କ୍ଷତିକାରକ ରୋଗ ଓ ପୋକ ଦ୍ୱାରା ଆକ୍ରାନ୍ତ ହୋଇଥାଏ। ଫସଲକୁ ସୁରକ୍ଷା ଦେବା ପାଇଁ ଆକ୍ରମଣ କରୁଥିବା ଅପକାରୀ ପୋକଗୁଡ଼ିକୁ ଚିହ୍ନିବା ସହିତ ଏହାର ନିରାକରଣ ଠିକ୍ ସମୟରେ କରିନେବା ଦରକାର। ଉକୁଣିଆ ପୋକ, ଏହା ଏକ ଶୋଷକ ଜାତୀୟ କୀଟ ଏବଂ ଦେଖିବାକୁ ଖୁବ୍ ଛୋଟ ଓ ଶରୀରର ରଙ୍ଗ ଗାଢ଼ ବାଦାମୀର କଳା ରଙ୍ଗର। ଏହି ପୋକଗୁଡ଼ିକ ଗଛର ଅଗ୍ରପତ୍ର ଭିତରେ ରହି ରସ ଶୋଷି ଖାଇବା ସହ ଗଛର ପତ୍ରଗୁଡ଼ିକ ବାହାରିଲା ବେଳକୁ ଲୋଚାକୋଚା ହୋଇଯାଇଥାଏ ଏବଂ ଗଛ ବଢ଼ିପାରେ ନାହିଁ। ଅଧିକ ଆକ୍ରାନ୍ତ ଗଛରୁ ଫୁଲ ଖସି ପଡ଼େ ଓ ଗଛ ହଳଦିଆ ପଡ଼ି ଶୁଖିଯାଏ। ଜଉ ପୋକ, ଏହା ମଧ୍ୟ ଏକ ଶୋଷକ ଜାତୀୟ କୀଟ। ଦେଖିବାକୁ ଶରୀର କୋମଳ ବିଶିଷ୍ଟ, ବାଦାମୀ ରଙ୍ଗର, ଡେଣା ନଥିବା କୀଟ। ଏମାନେ ଏକାଠି ବାସ କରି ଫସଲର କୋମଳ କାଣ୍ଡ ଓ ପତ୍ରର ରସ ଶୋଷିବା ସହ ଗଛର କଅଁଳିଆ ଶାଖାରେ ଫୁଲ କିମ୍ବା କଢ଼ରେ ଶତାଧିକ ସଂଖ୍ୟାରେ ଲାଗିଥାନ୍ତି। ଏମାନଙ୍କ ମଳରେ ଏକ ପ୍ରକାର ଫିମ୍ପି ମାଡ଼ି ଗଛର ଖାଦ୍ୟ ରନ୍ଧନ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବା ସହ ପୋକର ଆକ୍ରମଣ ଦ୍ୱାରା ଗଛରେ ଭୂତାଣୁଜନିତ ରୋଗ ସୃଷ୍ଟି ହୋଇ ଗଛର ବୃଦ୍ଧି ହୋଇନଥାଏ। ପତ୍ରଡିଆଁ ପୋକ ବା ଦିଆଲି ପୋକ। ସାଧାରଣତଃ ପତ୍ରଡିଆଁ ପୋକ ଅତି ଛୋଟ ଓ ସବୁଜ ରଙ୍ଗର। ଏମାନେ ପତ୍ରର ତଳଭାଗରେ ବସି ପତ୍ରରୁ ରସ ଶୋଷି ନେବା ଦ୍ୱାରା କଅଁଳିଆ ଗଛର ପତ୍ରଗୁଡ଼ିକ ସେତା ଦେଖାଯାଇଥାଏ। ସାମାନ୍ୟ ଆଘାତ ପାଇଲେ ଏହି ପୋକଗୁଡ଼ିକ ଗୋଟିଏ ଗଛରୁ ଅନ୍ୟ ଗଛକୁ ଡେଇଁ ଉଡ଼ି ଯାଇଥାନ୍ତି ଏବଂ ଅଧିକ ସଂଖ୍ୟାରେ ଦେଖାଗଲେ ଗଛପତ୍ରର ଧାର ଭି ଆକାର ଭଳି ହଳଦିଆ ପଡ଼ିଯାଏ ଓ ପତ୍ରଗୁଡ଼ିକ ପୋଡ଼ିଗଲା ପରି ଦେଖାଯାଇଥାଏ। ଏମାନଙ୍କୁ ଦିଆଲି ବା ହଳଦୀ ଗୁଣ୍ଡ ପୋକ ବୋଲି ମଧ୍ୟ କୁହାଯାଇଥାଏ। ଅଷ୍ଟପଦୀ, ଏହି କୀଟଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ଏମାନଙ୍କ ଆକ୍ରମଣ ଯୋଗୁଁ ପତ୍ର ମଳିନ ଦେଖାଯାଏ ଓ ପରେ ହଳଦିଆ ଦେଖାଯାଏ, ଶେଷରେ ଧଳା ଦେଖାଯିବା ସହ ନାଲି ଅଷ୍ଟପଦୀ ଆକ୍ରମଣ ଦ୍ୱାରା ଫସଲରେ ନାଲି ରଙ୍ଗ ଓ ଶ୍ଵେତ ଅଷ୍ଟପଦୀ ଆକ୍ରମଣ କଲେ ଫସଲ ପାଉଁଶିଆ ଦେଖାଯିବା ସହିତ ଗଛଟି ସମ୍ପୂର୍ଣ୍ଣ ଝାଉଁଳି ମରିଯାଇଥାଏ। ମୁଖ୍ୟତଃ ଉକୁଣିଆ ପୋକ, ଜଉ ପୋକ, ପତ୍ରଡିଆଁ ପୋକ ବା ଦିଆଲି ପୋକ ଓ ଅଷ୍ଟପଦୀ, ଏମାନେ ଶୋଷକ ଜାତୀୟ ପୋକ। ଏମାନଙ୍କ ପରିଚାଳନା ପାଇଁ 1 କିଲୋ ବିହନ ପ୍ରତି 7 ମିଲିଲିଟର ଇମିଡାକ୍ଲୋପ୍ରିଡ୍ 70% ଡବ୍ଲ୍ୟୁ ଏସ୍ କିମ୍ବା 10 ମିଲିଲିଟର ଥାୟୋମେଥୋକ୍ସାମ୍ 30% ଏଫ୍ ଏସ୍ ମିଶାଇ ବିଶୋଧନ କରିବା ଉଚିତ। ଏକର ପ୍ରତି 10ରୁ 12ଟି ହଳଦିଆ ଅଠାଳିଆ ଯନ୍ତା ବସାଇ ଏମାନଙ୍କୁ ଆକର୍ଷିତ କରି ମାରିଦିଅନ୍ତୁ। ବୁଢ଼ିଆଣୀ ଭଳି ଜମିରେ ଉପକାରୀ ପୋକଗୁଡ଼ିକର ସଂରକ୍ଷଣ କରନ୍ତୁ। ନିମ ଆଧାରିତ ବିଷ ପ୍ରୟୋଗ କରିନେବା ସହ ଜମିକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଦରକାର ପଡ଼ିଲେ ଏକର ପ୍ରତି 40 ଗ୍ରାମ ଥାୟୋମିଥୋକ୍ସାମ୍ 25 ଡବ୍ଲ୍ୟୁ ଜି କିମ୍ବା 50 ଗ୍ରାମ ଇମିଡାକ୍ଲୋପ୍ରିଡ୍ 17.8 ଏସ୍ଏଲ୍ ମିଶାଇ ପ୍ରୟୋଗ କରନ୍ତୁ। ବାଘୁଆ ପୋକ। ବାଘୁଆ ପୋକ ଚିନାବାଦାମର ଏକ ନିୟମିତ କ୍ଷତିକାରକ ପୋକ ନହେଲେ ମଧ୍ୟ ଏହା ପାର୍ବତ୍ୟ ଅଞ୍ଚଳରେ ହରଡ଼ ସହ ଚିନାବାଦାମ ଚାଷ ହୋଇଥିବା ଜମିରେ ବିଶେଷ ଭାବରେ ଦେଖାଯାଏ। ଏହି ପୋକ ଦେଖିବାକୁ ଲାଲ ରଙ୍ଗର ଓ ଏହାର ଦେହରେ କଳା ଦାଗ ଥାଏ। ଏହାର ଆକାରକୁ ଦେଖି ଏହାକୁ ବାଘୁଆ ପୋକ ବୋଲି କୁହାଯାଏ। ଏମାନେ ଫୁଲକୁ ଖାଇ ନଷ୍ଟ କରିଦିଅନ୍ତି, ସମୟ ସମୟେ ପତ୍ରକୁ ମଧ୍ୟ ଖାଇଯାଆନ୍ତି। ଝିଣ୍ଟିକା। ବାଘୁଆ ପୋକ ପରି ଝିଣ୍ଟିକା ମଧ୍ୟ ଚିନାବାଦାମରେ ନିୟମିତ ଭାବରେ ଦେଖାଯାଏ ନାହିଁ। ସାଧାରଣତଃ ଖରିଫ ଚିନାବାଦାମରେ ଏହା ବିଶେଷ ଭାବରେ ଦେଖାଯାଏ। ଏମାନେ ପତ୍ରକୁ ଖାଇଯାଆନ୍ତି, ଫଳରେ ଚିନାବାଦାମର ଉତ୍ପାଦନ ହ୍ରାସ ପାଏ। ଏହାର ପରିଚାଳନା ଉପରେ ଦୃଷ୍ଟି ଦେଲେ ଜଣାପଡ଼େ, ବାଘୁଆ ପୋକ ଓ ଝିଣ୍ଟିକାକୁ ନିୟନ୍ତ୍ରଣ କରିବା ପାଇଁ ଏକର ପ୍ରତି 10 କିଲୋଗ୍ରାମ ଶତକଡ଼ା 1.5 କ୍ଲୋରୋଫାଇରିପସ୍ ଗୁଣ୍ଡ ବିଞ୍ଚିବାକୁ ପଡ଼ିଥାଏ।